ଆଶିଷ ଦାସ, ମୁଁ ନଦୀପୁର ହାଇସ୍କୁଲରେ ପଢ଼ୁଥିଲି ଆଉ +2 ଜୁପିଟର +2 ସାଇନ୍ସ କଲେଜରେ ପଢ଼ୁଥିଲି। ଆଉ ମୋର ଦଶମରେ ଥିଲା 77% ଆଉ +2ରେ ଥିଲା 86%। ତାପରେ ମୁଁ ବାପା ମାଆଙ୍କୁ କହିଲି କି ମୁଁ ଡାକ୍ତର ହେବି ବୋଲି। ବାପା ମାଆ ସେଇଠୁ ବୁଝିକି ଆକାଶରେ କୋଚିଂ ନେବାକୁ ଦେଲେ। ଆକାଶରେ 2 ବର୍ଷ କୋଚିଂ ନେଲା ପରେ ମୋର 594 ଆସିଛି ଆଉ ର୍ୟାଙ୍କ ଆସିଛି 11,994 ଆଉ କ୍ୟାଟେଗୋରୀ ର୍ୟାଙ୍କ ଅଛି 4800 ସମଥିଙ୍ଗ ଅଛି। ଆଉ ସେଥିପାଇଁ ବାପା ମାଆଙ୍କୁ ଆଉ ବାପା ମାଆଙ୍କ ଆଉ ଘର ଲୋକ ସମସ୍ତଙ୍କ ଆଶୀର୍ବାଦ ଦ୍ୱାରା ଏତେ ବାଟ ଆସିଛି। ଯେ ଆମ ସ୍କୁଲ ନଦୀପୁର ହାଇସ୍କୁଲରେ ପୂର୍ବତନ ଟିଚର୍ ଥିଲେ, ତାଙ୍କର ବି ବହୁତ ଆଶୀର୍ବାଦ ଅଛି, ସେଥିପାଇଁ ମୁଁ ଏତେ ବାଟ ଆସିଛି। ନିଟ୍ ପାଇଥିବା ପିଲାର ବାପା ପତିତ ପାବନ ଆଉ ସେ ପିଲା ଯିଏ ଦେବାଶିଷ, ସେ ବହୁତ ଦୁଷ୍ଟ ଥିଲା ପିଲାବେଳେ, ଜମା ଆଦୌ ପାଠ ପଢ଼େନା। ବାପା ବହୁତ ତାକୁ ମୋଟିଭେଟ୍ କରିକି ଗୋଟେ ପାଠର କ'ଣ, ପାଠର ମୂଲ୍ୟବୋଧ କ'ଣ ବାପା ଜଣେଇଥିଲେ। ତାପରେ ଧୀରେ ଧୀରେ ତା ନିଜକୁ ବଢ଼ିବା ସହିତ ନିଜକୁ ଗ୍ରୁମ୍ କରିଛି ଏବଂ ବହୁତ ଅଧ୍ୟବସାୟ କରିକି ଆଜି ନିଟ୍ ପାଇଛି। ନିଟ୍ ପାଇବା ମଣିଷ ହିଁ ମଣିଷକୁ ସାହାଯ୍ୟ କରିବା ଆବଶ୍ୟକ। ଦାସର ମା। ପିଲାବେଳରୁ ଆମ ପୁଅ ପାଠ ପଢ଼ୁଥିଲା, କିନ୍ତୁ ତାର ଏତେ ମନ ଦେଉନଥିଲା ପାଠ ପଢ଼ାରେ। ତାର ମୋବାଇଲ ପ୍ରତି ବେଶୀ, ମୋବାଇଲ ସବୁବେଳେ ଦେଖେ, କିନ୍ତୁ ପଢ଼ୁଥିଲା, ଭଲ ଷ୍ଟାଣ୍ଡାର୍ଡ଼ ଥିଲା ତାର। ତାପରେ ଯେତେବେଳେ ଦଶମ ହେଲା, ତାର ମୁଣ୍ଡ ସ୍ଥିର କଲା। ତାପରେ ସେ ଦଶମରୁ ସେ ତାର ପାଠ ପଢ଼ା ପ୍ରତି ତାର ଆଗ୍ରହ ହେଲା। ତାପରେ ସେ ଦଶମ ନନ୍ଦୀପୁର ହାଇସ୍କୁଲରେ ପଢୁଥିଲା। ତାପରେ ଦଶମରେ ସେ 77% ରଖିଥିଲା। ତାପରେ ଆମେ ତାକୁ ଭୁବନେଶ୍ୱରରେ ପଢ଼େଇଲୁ +2 ଜୁପିଟର ସାଇନ୍ସ କଲେଜରେ। ସେଠାରେ ସେ ତାର ଭଲ ଭଲ ସାଙ୍ଗଙ୍କ ସହିତ ମିଶିଲା, ଭଲ ଭଲ ଟିଚରଙ୍କ, ଯେଉଁ ଲେକ୍ଚରରଙ୍କ ସହିତ ମିଶିଲା। ତାପରେ ତାର ଆହୁରି ଅଧିକା ବୁଦ୍ଧି ହେଲା, ଭଲ ମଣିଷ ହେଲା। ତାପରେ ସେମାନଙ୍କର ବି ସେଇଠୁ ତାର ମନ ପାଠ ପଢ଼ା ପ୍ରତି ବହୁତ ଆଗ୍ରହ ହେଲା। ତାପରେ ସେ +2 ସାଇନ୍ସରେ ବହୁତ ଭଲ କରିଥିଲା, 86% ରଖିଥିଲା। ତାପରେ ଆମେ ତାକୁ ଆକାଶରେ ଦେଲୁ, କୋଚିଂ ଦେଲୁ। ତାପରେ ସେକେଣ୍ଡ ଆଟେମ୍ପ୍ଟରେ ସେ 594 ନମ୍ବର ରଖିଛି, 11,900 ର୍ୟାଙ୍କ। ଆପଣ କେତେ ଖୁସି? ଏଥିରେ ମୁଁ ବହୁତ ଖୁସି ଅଛି। ତାପରେ ମୋର କୋଉ ବିଭାଗରେ ଡାକ୍ତର ହେବେ ବୋଲି ଆପଣ ଆଶା ରଖୁଛନ୍ତି? ସେମିତି ଏପର୍ଯ୍ୟନ୍ତ ଆମର ସେମିତି କିଛି ତାର ମନ ସ୍ଥିର କରିନାହାନ୍ତି। ତାପରେ ସେ ଥରେ ଈଶ୍ୱରଙ୍କ ଆଶୀର୍ବାଦ ଏବଂ ସମସ୍ତଙ୍କର ଆଶୀର୍ବାଦ ତା ପ୍ରତି ଅଛି। ତାପରେ ମୁଁ ମୋର ଏବେ ଭାବୁଛି ସେ ଭବିଷ୍ୟତରେ ଜଣେ ଭଲ ମଣିଷ ହେଉ, ଭଲ ଡାକ୍ତରଟେ ହେଉ, ରୋଗୀମାନଙ୍କ ପ୍ରତି ତାର ଦୟା ମନୋଭାବ ରହୁ, ଦେଶ ପାଇଁ, ସମାଜ ପାଇଁ କିଛି ଭଲ କାମ କରୁ। ମୁଁ ପ୍ରଭୁକୃଷ୍ଣ ମହାନ୍ତି। ଦେବାଶିଷ ମୋର ପୁତୁରା ହିସାବ ହେବ। ଆଉ ପିଲାବେଳୁ ସେ ଟିକେ ଦୁଷ୍ଟ ଥିଲା। ଆଉ ତାପରେ ମୁଁ ତାକୁ ସବୁବେଳେ କୁହେ, ତୁ ଆଗେ ମଣିଷ ହୋ। ଆଉ ସିଏ କିନ୍ତୁ ଦଶମ ଶ୍ରେଣୀ ପରୀକ୍ଷା ପରେ ସେ ଏତେ ପରିବର୍ତ୍ତନ ହେଇକି ଯେ ଆଜି ଆମ ପାଇଁ, ଆମ ଗାଁ ପାଇଁ, ଆମ ବ୍ଲକ ପାଇଁ ଗର୍ବ ଆଉ ଗୌରବର ପରିଚୟ ଦେଇଛି। ତାକୁ ମୁଁ ବହୁତ ବହୁତ ଶୁଭେଚ୍ଛା ଏବଂ ଧନ୍ୟବାଦ ଦେଉଛି। ଆଉ ମୁଁ ତାକୁ ଏତିକି କହିବି, ସେ ଯେଉଁ ଡାକ୍ତର ହେଇକି ଲୋକଙ୍କର ସେବା କରୁ ଆଉ ତ୍ୟାଗ ଦେଖାଉ। ଏତିକି ବା କହିବି, ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି।